ବିଜେଡି ପାଇଁ ନିୟମ ନାହିଁ, ନିୟମ ଭାଙ୍ଗିଲେ ଆକ୍ସନ ନାହିଁ। ଆଉ ଏହି ନ୍ୟାୟରେ ଏବେ ଖୁଲମ ଖୁଲା ଭାବେ ନିୟମ ଭାଙ୍ଗି ଚର୍ଚ୍ଚାରେ ଦଶପଲ୍ଲା ବିଧାୟକ ରମେଶ ବେହେରା। ନିଜ ଦଳ ବଳ ଧରି କୋଭିଡ ନିୟମର ଧଜିଆ ଉଡାଇଛନ୍ତି ବିଧାୟକ ରମେଶ ବେହେରା। ସର୍ବସମ୍ମୁଖରେ ଭାଙ୍ଗିଲେ କୋଭିଡ ନିୟମ, ହଜାର ହଜାର ଲୋକଙ୍କୁ ମେଳି କରିଲେ ବିଜେଡି ବିଧାୟକ ରମେଶ ବେହେରା। ଖୁଲମ ଖୁଲା ଭାବେ ଲୋକଙ୍କୁ ମେଳି କରିଲେ ନିର୍ବାଚନୀ ପ୍ରଚାର। ନିର୍ବାଚନ କମିଶନଙ୍କ ତରଫରୁ ଜାରି ହୋଇଥିବା ଗାଇଡ୍ଲାଇନ୍କୁ ଭାଙ୍ଗିଲେ ଦଶପଲ୍ଲା ବିଧାୟକ ରମେଶ ବେହେରା। ରାଜ୍ୟ ସରକାରଙ୍କ ନିୟମକୁ ଭାଙ୍ଗିଲେ ବିଧାୟକ, ଆଉ କ୍ୟାମେରା ପଡ଼ିଲେ କେମିତି ବିଧାୟକ ବାବୁ ଚାଲି ଯାଉଛନ୍ତି ନଜର ପକାନ୍ତୁ। ଭାଇ ପ୍ଲିଜ ପ୍ରଥମ କଥା ହେଲା କୌଣସି ଲୋକକୁ ଡକାଯାଇ ନାହିଁ, କୌଣସି ଲୋକକୁ ଡକାଯାଇ ନାହିଁ। ସତପ୍ରଭୁ ଦ୍ୱାରା ସେମାନେ ଲୋକ ଆସୁଛନ୍ତି, ଆମେ ବି ସେହି ବିଷୟରେ ମଧ୍ୟ ଲୋକମାନଙ୍କୁ କୁହାଉଛି ଯେ କୋଭିଡ ନିୟମକୁ ମାନିକି ରହିବା। ଆଜି ଏତେ ସଂଖ୍ୟାରେ ଲୋକ ସେଥିପାଇଁ ଯେଉଁଥିପାଇଁ ମିଟିଂ ମଧ୍ୟ ବି କିଛି କୌଣସି କରାଯାଉ ନାହିଁ, ବନ୍ଦ କରାଗଲା ମଧ୍ୟ। ଏ ଦୃଶ୍ୟ ହେଉଛି ନୟାଗଡ଼ ଅଞ୍ଚଳର ମହିପୁର ରାମଚଣ୍ଡୀ କଲ୍ୟାଣ ମଣ୍ଡପଠାରେ କଟକଣା ଭୁଲି ହଜାର ହଜାର କର୍ମୀଙ୍କ ଉପସ୍ଥିତିରେ ସଭା କରୁଥିଲେ ବିଧାୟକ। ପଞ୍ଚାୟତ ନିର୍ବାଚନ ପାଇଁ କଡ଼ା ଗାଇଡ୍ଲାଇନ୍ ଜାରି ହୋଇଥିବା ବେଳେ ଏହାକୁ କହି କହି ଭାଙ୍ଗିଛନ୍ତି ଖୋଦ୍ ବିଜେଡି ଦଳର ଏହି ବିଧାୟକ। ହଜାର ହଜାର ବିଜେଡି କର୍ମୀଙ୍କୁ ନେଇ ପଞ୍ଚାୟତ ନିର୍ବାଚନ ପାଇଁ ବୈଠକ କରୁଥିଲେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ବେହେରା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ ବହୁ ଦୂରଦୂରାନ୍ତରୁ ଆସି ଏହି ସମାବେଶରେ ଯୋଗ ଦେଇଥିଲେ। ଗାଡ଼ି ଭଡ଼ା କରି ଲୋକଙ୍କୁ କୁହାଯାଇଥିଲା ସଭାସ୍ଥଳକୁ ଆସୁ, କ'ଣ ମିଟିଂ ହେବ ବୋଲି ଆସୁଛୁ, କିଏ ଜାଣି କ'ଣ ମିଟିଂ କିଛି ଆମକୁ ମିଳିନି। ଏବେ ତ ଆମେ ଆସିଲୁ, ଆମେ ତିନି ଜଣ ଚାରି ଜଣ ଆସୁ ଆସିଛୁ ଭୋଟ କାର କ'ଣ ହେଉଛି ଏମଏଲ ଆସିଛନ୍ତି ତ ଏଠିକି, ସେଥିପାଇଁ ଆସିଛୁ ଆଉ। ଆଲୋଚନା ହେଇନି କିଛି, ଯାହା ହବ ଆଉ ଦେଖିବା ଫଳାଫଳ କ'ଣ ହେଉଛି। ଏମଏଲ ଗଲେଣି, ଦେଖିଲାଠୁ କ'ଣ ହେଉଛି କି ନାହିଁ। ବିଧାୟକଙ୍କ ଏହି ସମାବେଶକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଫାଣ୍ଡି ପାଖରେ ହଜାର ହଜାର ଲୋକଙ୍କୁ ନେଇ ସମାବେଶ ହୋଇଥିବା ବେଳେ ପୋଲିସ ଜାଣିପାରିଲାନି କେମିତି, ଜିଲ୍ଲା ପ୍ରଶାସନର ଜାଣତରେ ହୋଇଥିଲା କି ଏଭଳି ସମାବେଶ। କଲ୍ୟାଣ ମଣ୍ଡପରେ ହଜାର ହଜାର ଲୋକଙ୍କୁ ନେଇ ସମାବେଶ ପାଇଁ କିଏ ଦେଇଥିଲା ଅନୁମତି। ଖୁଲମଖୁଲା ଭାବେ ବିଧାୟକ କୋଭିଡ ନିୟମ ଭାଙ୍ଗୁଥିବା ବେଳେ ତାଙ୍କ ବିରୋଧରେ ଆକ୍ସନ ନେବେ କି ଜିଲ୍ଲାପାଳ। ପଞ୍ଚାୟତ ନିର୍ବାଚନ ପାଇଁ କଡ଼ା ନିୟମ ଜାରି ହୋଇଥିବା ବେଳେ ଶାସକ ଦଳ ପାଇଁ ଗୋଟିଏ, ଆଉ ବିରୋଧୀ ଦଳ ପାଇଁ କ'ଣ ଆଉ ଗୋଟିଏ ନିୟମ କି। ନୟାଗଡ଼ରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।